ଆଜି ସକାଳୁ ସକାଳୁ ଖାଇବାକୁ ଇଚ୍ଛା ହେଲା ସ୍ୱାଗତିକାର ଅଣ୍ଡା ଭୁଜିଆ। ସେ ନିଜେ ଯାଇକି ନେଇକି ଆସିଲା ଆଉ ନିଜେ ବି ବନେଇଦେଲା ଅଣ୍ଡା ଭୁଜିଆ। ସେ ଖାଇବ ବହୁତ ଟେଷ୍ଟି ହେଇଛି ବୋଧେ ଯାହା ଜଣାପଡ଼ୁଛି। ଧନିଆ ପତ୍ର ପକେଇକି ପୁରା ବହୁତ ଟେଷ୍ଟିରେ ତିଆରି କରିଛି। ସିଏ ବହୁତ ଖୁସିରେ ତିଆରି କରିଛି ଆଉ ତାର ଲୁକ୍ଟା ବି ଭଲ ଆସୁଛି। ଖାଇବା ପାଇଁ ବି ମୁଁ ଭାବୁଛି ବହୁତ ହୁଏ ଟେଷ୍ଟ ହେଇଥିବ, କାହିଁକି ନା ଯେହେତୁ ଧନିଆ ପତ୍ର ପକେଇକି ସିଏ ଅଣ୍ଡା ଭୁଜିଆ ତିଆରି କରିଛି। ତାପରେ ଛୋଟ ପିଲାର ହାତ ବାଜିଛି ଯେତେବେଳେ ଅଣ୍ଡା ଭୁଜିଆଟା ଟେଷ୍ଟି ହେଇଥିବ। ଆପଣମାନେ ବି ଯଦି ଏମିତି ସୁନ୍ଦର ଟେଷ୍ଟି ଖାଇବା ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର ବି କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଦେଖନ୍ତୁ ତରୁ ହେଇଗଲା ଅଣ୍ଡା ଭୁଜିଆ। ସେ ତିଆରି କରିକି ଆମମାନଙ୍କୁ ଖୁଆଇବ, ଆମମାନଙ୍କୁ ମାନେ ମୋତେ ଖୁଆଇବ, କାହିଁକିନା ମୁଁ ତା ପାଖରେ ଅଛି ନା। ଦେଖନ୍ତୁ ମୋତେ ଖୁଆଇଦେଲା ପରେ କେମିତି ଲାଗୁଛି। ଓ ବହୁତ ଗରମ ଅଛି। ୱାଓ ବହୁତ ଟେଷ୍ଟି ହେଇଛି। ଟେଷ୍ଟି ଏମିତି ଅଣ୍ଡା ଭୁଜିଆ ଖାଉଥାନ୍ତୁ ଆଉ ସ୍ୱାଗତିକକୁ ମନେ ପକାଉଥାନ୍ତୁ।